ନମସ୍କାର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜି ଆମେ ଅଳଙ୍କାର ଉପରେ ଆଲୋଚନା କରିବା ଆଜି ଆମେ ରୂପକ ଉପରେ ଆଲୋଚନା କରିବା ଉପମେୟରେ ଉପମାନର ଆରୋପ କରାଯାଇ ଅଭେଦ କଳ୍ପନା କରାଗଲେ ରୂପକାଳଙ୍କାର ହୁଏ ଅତ୍ୟନ୍ତ ସଦୃଶ୍ୟ ଦେଖାଇବା ନିମିତ୍ତ ଉପମେୟ ଓ ଉପମାନ ମଧ୍ୟରେ ଏକତା ବା ଅଭେଦର ଆରୋପ କରାଯାଏ ଆରୋପର ଅର୍ଥ ଏକ ବସ୍ତୁରେ ଅନ୍ୟ ବସ୍ତୁର କଳ୍ପନା ଯଥା ମୁଖ ଚନ୍ଦ୍ର ଉପମେୟ ଠାରେ ମୁଖ ଉପମାନର ଚନ୍ଦ୍ର ଆରୋପ କରାଯାଏ ଅଭେଦ କଳ୍ପନା କରାଗଲେ ରୂପକାଳଙ୍କାର ହୁଏ ମୁଖଚନ୍ଦ୍ରରେ ଚନ୍ଦ୍ରର ଶବ୍ଦାର୍ଥ ମୁଖର ଶବ୍ଦାର୍ଥ ଉପରେ ଆରୋପିତ ତେଣୁ ଏହା ରୂପକ ଅଳଙ୍କାର ଉପମଳଙ୍କାର ସାଦୃଶ୍ୟବାଚକ ଶବ୍ଦ ଯେପରି ଯଥା ପ୍ରାୟ ପ୍ରଭୃତିର ବ୍ୟବହାର ପରି ରୂପକ ଅଳଙ୍କାରରେ ରୂପବୋଧକ ରୂପମୟ ପ୍ରଭୃତି ଶବ୍ଦର ବ୍ୟବହାର ହୁଏ ଯଥା ମୁଖଚନ୍ଦ୍ର ସର୍ବତ୍ର ରୂପକ କର୍ମଧାର ସମାଜ ସ୍ଥାନରେ ରୂପ ଶବ୍ଦର ବ୍ୟବହାର କରାଯାଏ ରୂପକ ଅଳଙ୍କାର ପ୍ରଧାନତଃ ତିନି ପ୍ରକାରର ଯଥା ପରମ୍ପରିତ ରୂପକ ସାଙ୍ଗ ରୂପକ ଏବଂ ନିରଙ୍ଗ ରୂପକ ଏତଦ୍ ବ୍ୟତୀତ ଉପମାନର ଆରୋପର ମାତ୍ରା ଓ ବୈଶିଷ୍ଟ୍ୟ ନେଇ ରୂପକ ଅଳଙ୍କାର ମାଳ ରୂପକ ଓ ଅଧିକା ରୂଢ ବୈଶିଷ୍ଟ୍ୟ ରୂପକ ହୋଇପାରେ ପରମ୍ପରିତ ରୂପକ ଯେଉଁଠାରେ ଏକ ଆରୋପ ଅନ୍ୟ ଏକ ଆରୋପର ହେତୁ ହୁଏ ସେଠାରେ ପରମ୍ପରିତ ରୂପକ ଅଳଙ୍କାର ହୁଏ ଉଦାହରଣ କି କହିବ କି ସରିବ କିଛି ହିଁ ଭାବିନ ପାରିଲା ମନେ ବିସ୍ମୟ ଜୀମୁତ ବ୍ୟାପିଗଲା ତାର ସହସା ହୃଦୟ ଗଗନୀ ଏଠାରେ ବିସ୍ମୟରେ ଜିମୁ ତାର ଆରୋପ ହିଁ ହୃଦୟରେ ଗଗନର ଆରୋପର ହେତୁ ଅଟେ ତେଣୁ ଏହା ପରମ୍ପରିତ ରୂପକ ଅଳଙ୍କାର ଏବେ ଦେଖିବା ସାଙ୍ଗ ରୂପକ ଯେଉଁଠାରେ ଅଙ୍ଗରେ କୌଣସି ବସ୍ତୁର ଆରୋପ କରାଯାଏ ତାହାର ଅଙ୍ଗୀଭୂତ ବସ୍ତୁ ମାନଙ୍କରେ ଅନ୍ୟ ସବୁ ବସ୍ତୁର ଆରୋପ କରାଯାଇଥାଏ ସେଠାରେ ସାଙ୍ଗ ରୂପକ ଅଳଙ୍କାର ହୁଏ ଉଦାହରଣ ଦେଖିବା ମାନବ ଜୀବନ ରାଜ୍ୟ ମନ ନରପତି ନାୟଦେବ ସେ ରାଜ୍ୟରେ ଉପଯୁକ୍ତ ମନ୍ତ୍ରୀ ବୁଦ୍ଧି ବିବେଚନା ଧୃତି ରାଜ ସଭାସଦ ବ୍ୟବସ୍ଥା ଦିଅନ୍ତି ଜହି ନହେବ ଆପଦ ଜ୍ଞାନେନ୍ଦ୍ରୀୟ ପଞ୍ଚ ତ ହିଁ ରାଜ ପରିଜନ ପରଜ ଆଟନ୍ତି ମାତ୍ର କର୍ମେନ୍ଦ୍ରୀୟ ଗଣ ଏଠାରେ ଉପମେୟ ଜୀବନରେ ରାଜ୍ୟର ଆରୋପ ହେବାରୁ ତଦଙ୍ଗଭୂତ ମନ ନ୍ୟାୟ ବୁଦ୍ଧି ପ୍ରଭୃତିରେ ଯଥାକ୍ରମେ ନରପତି ମନ୍ତ୍ରୀ ଓ ରାଜସଭାସଦ ପ୍ରଭୃତିର ଆରୋପ ହୋଇଅଛି ତେଣୁ ଏହା ସାଙ୍ଗରୂପକ ଅଳଙ୍କାର ଏବେ ଦେଖିବା ନିରଙ୍ଗ ରୂପକ ଯେଉଁଠାରେ ଗୋଟିଏ ଉପମୟରେ ଗୋଟିଏ ମାତ୍ର ଉପମାନର ଆରୋପ ହୋଇଥାଏ ଅଥବା ଅଭେଦକଳ୍ପନା କରାଯାଇଥାଏ ସେଠାରେ ନିରଙ୍ଗ ରୂପକ ଅଳଙ୍କାର ହୁଏ ଉଦାହରଣ ସଂଶୟ ଦୋଳାରେ ପରିଚିତ ମୋର ହେଉଅଛି ଆନ୍ଦୋଳିତ ଛାର ନାରୀ ହୋଇ କେମତେ ବୁଝିବି ଏତର ଗୂଢ଼ଚରିତ ଏଠାରେ ସଂଶୟରେ ଦୋଳାର ଆରୋପ କରାଯାଇଅଛି ଅର୍ଥାତ୍ ସଂଶୟ ରୂପକ ଦୋଳା ତେଣୁ ଏହା ନିରଙ୍ଗ ରୂପକ ଅଳଙ୍କାର ଏବେ ଦେଖିବା ରୂପକ ଅଳଙ୍କାର ବା ରୂପକ ଅଳଙ୍କାରର ବିଶେଷ ରୂପ ପ୍ରଥମେ ଦେଖିବା ମାଳ ରୂପକ ଯେଉଁଠାରେ ଏକ ଉପମେୟରେ ବହୁ ଉପମାନର ଆରୋପ ହୋଇଥାଏ ସେଠାରେ ମାଳ ରୂପକ ଅଳଙ୍କାର ହୁଏ ଉଦାହରଣ ଭାବମୟୀ ଭାରତୀର ଅମରନନ୍ଦନ କଳ୍ପନା ନନ୍ଦନବନ ବିହାର ରସିକ ଏକବୀନ୍ଦ୍ର କାଳିଦାସ କବିକୂଳ ଧନ ବିଶ୍ୱଶୋଭାରାଣୀଙ୍କର ପରମ ପ୍ରେମିକ ଏଠାରେ ଏକମାତ୍ର ଉପମେୟ କାଳିଦାସରେ ରସିକ କବୀନ୍ଦ୍ର କବିକୂଳ ଧନ ଓ ପ୍ରେମିକ ଚାରିଗୋଟି ଉପମାନର ଆରୋପ ହୋଇଥିବାରୁ ଏହା ମାଳ ରୂପକ ଅଳଙ୍କାର